ଆପଣଙ୍କ ମୋବାଇଲ ହ୍ୟାକ୍ ହୋଇଛି ବୋଲି କିଭଳି ଜାଣିବେ? ଅଧିକାଂଶ ସମୟରେ ପ୍ରଶ୍ନ ଉଠେ ମନରେ ଯେ ମୋ ମୋବାଇଲ କେହି ହ୍ୟାକ୍ କରିଦେଇଛି କି? ଯଦି ବି କେହି ହ୍ୟାକ୍ କରିଛି ତେବେ କିଭଳି ଜାଣିବା ଆଉ କିଭଳି ଆମେ ହ୍ୟାକ୍ରୁ ବର୍ତ୍ତିବା? ଏହା ଏକ ସରଳ ଉପାୟ। ଆପଣଙ୍କ ମୋବାଇଲ ଆପଣଙ୍କ ହାତ ମୁଠାରେ। ଅନ୍ୟମାନେ ଯଦି କେହି ବି ହ୍ୟାକ୍ କରିଥାନ୍ତି ତାହେଲେ ସେଥିରୁ ଆପଣ ବର୍ତ୍ତି ପାରିବେ। ମାତ୍ର କେତୋଟି ଟିପ୍ସ ଉପରେ ଆପଣ ନଜର ରଖିଲେ ନିଶ୍ଚିତ ଭାବେ ଆପଣ ହ୍ୟାକ୍ରୁ ବର୍ତ୍ତି ପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ମୋବାଇଲ ହ୍ୟାକ୍ ହୋଇଛି କି ନାହିଁ। ଏବେ ଆସନ୍ତୁ ଜାଣିବା ମୋବାଇଲର କେତୋଟି ଗୁରୁତ୍ୱପୂର୍ଣ୍ଣ ସେଟିଂ ବିଷୟରେ। ଆପଣ କମ୍ପ୍ୟୁଟରରେ ଦେଖୁଥିବା ସ୍କ୍ରିନ୍ ମୋବାଇଲ ସ୍କ୍ରିନ୍ ସର୍ଚ୍ଚ କରନ୍ତୁ ସେଟିଂ। କେଉଁଠି ସେଟିଂ ଅଛି? ଏଇଠାରେ ସେଟିଂ ଲେଖା ରହିଛି, ତା ଉପରେ କ୍ଲିକ୍ କରନ୍ତୁ। ସେଟିଂରେ ପୁରା ଉପରେ ଦେଖନ୍ତୁ ଗୋଟେ ସାର୍ଚ୍ଚ ବାର୍ ଥିବ। ସେ ସାର୍ଚ୍ଚ ବାର୍ରେ ଆପଣ ଟାଇପ୍ କରନ୍ତୁ ଆପ୍। ଆପଣ ସାର୍ଚ୍ଚରେ ଟାଇପ୍ କରନ୍ତୁ ଆପଣ ଆପ୍ ପରମିଶନ। ସେ ପରମିଶନ ଉପରେ ଆପଣ କ୍ଲିକ୍ କରନ୍ତୁ। ପରମିଶନ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ରେ ଆଉ ଗୋଟେ ଏକ ଅଟୋ ଷ୍ଟାର୍ଟ ପରମିଶନ ଏମିତି ଲେଖାଥିବ। ତ ପରମିଶନ ଉପରେ ଆପଣ କ୍ଲିକ୍ କରନ୍ତୁ। ଅନେକ ଗୁଡ଼ିଏ ଲୋଗୋ ଆପଣଙ୍କୁ ଦେଖାଯିବ। ଆପ୍ ପରମିଶନରେ ଆପଣ ଦେଖିବାକୁ ପାଇବେ ଅନେକ ଗୁଡ଼ିକ ମେନୁ। ବଡି ସେନ୍ସର, କ୍ୟାଲେଣ୍ଡର, କଲ୍ ଲଗ୍ସ, କ୍ୟାମେରା, କଣ୍ଟାକ୍ଟସ୍, ଲୋକେସନ, ମାଇକ୍ରୋଫୋନ, SMS ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ। କ୍ୟାଲେଣ୍ଡର ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ୟାଲେଣ୍ଡର ପରମିଶନରେ ଆପଣ ଦେଖିବାକୁ ପାଉଛନ୍ତି ଉପରେ ଲେଖା ହେଇଛି କ୍ୟାଲେଣ୍ଡର। ଏହାର ଅର୍ଥ ମୋର ଏକ କ୍ୟାଲେଣ୍ଡର ଆପ୍ଲିକେସନ ଅଛି, ସିଏ ହିଁ ପରମିଶନ ନେଇଛି। ଫେସବୁକରେ ଯେହେତୁ କୌଣସି କ୍ୟାଲେଣ୍ଡର ବ୍ୟବହାର ହେଉନାହିଁ, ଏଠି ଅପସନ୍ ଡିଜାବୁଲ୍ ଅଛି। ଆପଣ ଚାହିଁଲେ ବି ଆନାବୁଲ୍ କରିପାରିବେ କିମ୍ବା ଡିଜାବୁଲ୍ କରିପାରିବେ। ଆଚ୍ଛା, ଏଭଳି ଉପାୟରେ ଯେମିତି ପେଟିଏମ୍, କ୍ୟାଲେଣ୍ଡର ପରମିଶନ, କୁଇକ୍ ଆପ୍, ଏମିତି ଅନେକ ଗୁଡ଼ିଏ ଆପ୍ ଅଛି। କାହାକୁ ଆପଣ କ୍ୟାଲେଣ୍ଡର ପରମିଶନ ଦେଇଛନ୍ତି। ଯଦି ଏଇ ଆପ୍କୁ ଆପଣ ଭାବୁଛନ୍ତି ନାହିଁ କ୍ୟାଲେଣ୍ଡର ପରମିଶନ ଦରକାର, ତାହେଲେ ତାକୁ ଏନାବୁଲ୍ ରଖନ୍ତୁ। ଯଦି ଚାହୁଁନାହାନ୍ତି ନାହିଁ ମୋର ଏଗୁଡ଼ା ଦରକାର ନାହିଁ, ଏନାବୁଲ୍ ଦରକାର ନାହିଁ, ତାକୁ ତୁରନ୍ତ ଡିଜାବୁଲ୍ କରିଦିଅନ୍ତୁ। ଆପଣଙ୍କ ଆପ୍ରେ କିଛି ଅସୁବିଧା ଆସିବ ନାହିଁ। ଯେବେ ବି ଆପଣଙ୍କର ସେ ଆପ୍ ଦରକାର କରିବ କ୍ୟାଲେଣ୍ଡର ପରମିଶନ, ଆପଣ ତାକୁ ଓପନ୍ କଲା ମାନେ ସେ ଆପଣଙ୍କୁ ପପ୍ ମେସେଜ ଦେଖାଇବ। ଆପଣ ପପ୍ ମେସେଜ ଉପରେ ଓକେ କଲା ପରେ ସେ ଅଟୋମେଟିକ୍ ଏନାବୁଲ୍ ହେଇଯିବ। ଏବେ ଆମେ ଯିବା କଲ୍ ଲଗ୍ସ। କଲ୍ ଲଗ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କଲ୍ ଲଗ୍ ମାନେ ଆପଣଙ୍କର ଯେତେ ଫୋନ୍ରେ ଯେଉଁ କଲ୍ ସବୁ କରୁଛନ୍ତି, ଆଉଟସାଇଡ଼୍ କଲ୍ କରୁଛନ୍ତି କିମ୍ବା ଆଉଟସାଇଡ଼୍ରୁ ଆପଣ କଲ୍ ରିସିଭ୍ କରୁଛନ୍ତି, ଏହି କ୍ଷେତ୍ରରେ କଲ୍ ଲଗ୍ ପରମିଶନ ମାନେ ଆପଣ କଣ୍ଟାକ୍ଟ ଆଣ୍ଡ ଡାଏଲର, ଫୋନ୍ରେ କଣ୍ଟାକ୍ଟ ଆଣ୍ଡ ଡାଏଲରରେ ଯେଉଁ ଅଛି ଏନାବୁଲ୍ ଅଛି। ଏହାର ଅର୍ଥ ଆପଣ ଯେତେ କଣ୍ଟାକ୍ଟ ଅଛି ସେ କଣ୍ଟାକ୍ଟ ଆପ୍କୁ ଆପଣ ପରମିଶନ ଦେଇଛନ୍ତି। ଆପଣ ଏଠି ଡିଜାବୁଲ୍ କରିଦେବେ ଆପଣଙ୍କ ମୋବାଇଲରେ, ତାହେଲେ ଆପଣ କିଛି ଦେଖିପାରିବେ ନାହିଁ। ଯଦି ଆମେ ଏଟାକୁ ମେସେଜିଂଟା ଡିଜାବୁଲ୍ କରିବା, ତାହେଲେ ସେ କ'ଣ ହେବ ନା ଆପଣଙ୍କୁ ଯେଉଁ ମେସେଜ ଆସିବ ସେ ମେସେଜ ଗୁଡ଼ା ଆପଣ ଆଉ ରିଡ୍ କରିପାରିବେ ନାହିଁ। ତେଣୁକରି ନିହାତି ଏକୁ ଦରକାର ପରମିଶନ ଦରକାର। ମାଇଁ ଜିଓକୁ କଲ୍ ଲଗ୍ ପରମିଶନ ଦେବେ କି ନାହିଁ। ଅନେକ ଗୁଡ଼ିକ ଆପ୍ ଏଠି ଅଛି, କିଛି ଡିଜାବୁଲ୍ ଅଛି, କିଛି ଏନାବୁଲ୍ ଅଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ଲୋକେସନ୍। ଆପଣ ଲୋକେସନ୍ ଦେଖନ୍ତୁ। ମୋବାଇଲର ଲୋକେସନ୍ରୁ ହ୍ୟାକରମାନେ ଅନେକ ଜିନିଷ ଟ୍ରାକ୍ କରିପାରନ୍ତି। ଆରୋଗ୍ୟ ସେଥିରେ ଲୋକେସନ୍ ପରମିଶନ ଦିଆଯାଇଛି। କାଲକୁଲେଟର, କ୍ୟାମେରା, କ୍ରୋମ୍କୁ ମଧ୍ୟ ଲୋକେସନ୍ ପରମିଶନ ଦିଆଯାଇଛି। କ୍ୟାମେରାକୁ ଲୋକେସନ୍ ପରମିଶନ ଦିଆଯାଇଛି। କ୍ୟାମେରାର ଲୋକେସନ୍ ପରମିଶନ ଏଠି କିଛି ଦରକାର ନାହିଁ। ଆପଣ ଚାହିଁଲେ ବି କ୍ୟାମେରା ଲୋକେସନ୍କୁ ଡିଜାବୁଲ୍ କରିଦେଇପାରିବେ। ଯଦି ଆପଣ ଚାହୁଁଛନ୍ତି କମ୍ପାସରେ ଲୋକେସନ୍ ଦରକାର ହିଁ ଦରକାର। କମ୍ପାସରୁ ଆପଣ ଜାଣିପାରିବେ ଦିଗ, ତେଣୁକରି ଏଠି ଲୋକେସନ୍ ହିଁ ଦରକାର। କଣ୍ଟାକ୍ଟ ଡାଏଲରକୁ ଲୋକେସନ୍ ଆପଣ ଦେଇପାରନ୍ତି କିମ୍ବା ଦେଇନପାରନ୍ତି। ଫେସବୁକ୍ ଲୋକେସନ୍ ପରମିଶନ ଆପଣ ଚାହିଁଲେ ବି ଡିଜାବୁଲ୍ ରଖିପାରିବେ। ଏଭଳି ଅନେକ ଆପ୍ ଏଠି ଆପଣଙ୍କର ପରମିଶନ ଅପେକ୍ଷାରେ। ଆପଣ ନିଜ ଇଚ୍ଛା ଅନୁସାରେ କେଉଁ ଆପ୍କୁ ପରମିଶନ ଦେବେ, କାହାକୁ ଦେବେ ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପ୍ର ଫଙ୍କସନ୍ ଅନୁସାରେ ଆପଣ ତାକୁ ପରମିଶନ ଦିଅନ୍ତୁ।
अन्य पक्षरे जदि किछि आपण भाबुचंती लोकेशन परमिशन दरकार नहीं से क्षेत्र में आपण लोकेशन परमिशन को डिजेबल रखंतु। जदि आपनको अजाणत कौन स्पाय सॉफ्टवेयर कि एप्लिकेशन लोड होती आपण परमिशन को जाई कांटेक्ट फोन नंबर लोकेशन आदि डिजेबल रखिपारे आपण हैकिंग रू ही बर्ती पारे।